ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କ ପୋଷ୍ଟମର୍ଟମ୍ ରିପୋର୍ଟକୁ ତାଙ୍କ ପରିବାର ଲୋକଙ୍କୁ ବର୍ତ୍ତମାନ ହସ୍ତାନ୍ତର କରାଯାଇଛି। ଏଥିରେ ତାଙ୍କ ଶରୀରରେ 95% ଜଳିଯାଇଥିବା ଉଲ୍ଲେଖ ରହିଛି। ଏହାପରେ ପୁଲିସର ତଦନ୍ତକୁ ନେଇ ସୌମ୍ୟଙ୍କ ପରିବାର ପକ୍ଷରୁ ମାମଲା ପରିଚାଳନା କରୁଥିବା ଆଇନଜୀବୀ ଏବେ ପ୍ରଶ୍ନ ଉଠାଇଛନ୍ତି। ପୁଲିସ ଏହାକୁ ଦୁର୍ଘଟଣାଜନିତ ଅଗ୍ନିକାଣ୍ଡର ରୂପ ଦେବାକୁ ଚେଷ୍ଟା କରିବାକୁ କରୁଛନ୍ତି ବୋଲି ସେ କହିଛନ୍ତି। ଲ୍ୟାମ୍ପରୁ ନିଆଁ ଲାଗି କିପରି ଜଣଙ୍କର ଶରୀରରେ 95% ଜଳିଯିବ ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଓକିଲ। ଏହା ସହ ତାଙ୍କ ଶରୀରରେ ବିଷକ୍ରିୟା ଥିଲା କି ନାହିଁ ତାର ଭିସେରା ହେବାକୁ ନେଇ ପ୍ରଶ୍ନ କରିଛନ୍ତି ଓକିଲ। ସୌମ୍ୟଙ୍କ ପୋଷ୍ଟମର୍ଟମ୍ ରିପୋର୍ଟ ପରିବାରକୁ ପୁଲିସ ପକ୍ଷରୁ ହସ୍ତାନ୍ତର କରାଯାଇଛି। ବିଦ୍ୟାଭାରତୀଙ୍କ ଗିରଫ ପାଇଁ ଦାବି କରିଛନ୍ତି ସୌମ୍ୟଙ୍କ ବାପା। ନ୍ୟାୟ ନ ମିଳିଲେ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଧାରଣା ଦେବେ ବୋଲି କହିଛନ୍ତି। ଆବଶ୍ୟକ ହେଲେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ତଦନ୍ତ ପ୍ରକ୍ରିୟାକୁ ନେଇ ପରିବାର ଲୋକ ଅସନ୍ତୁଷ୍ଟ ଅଛନ୍ତି। ଏହା ସହ ବିଦ୍ୟାଭାରତୀଙ୍କ ଫ୍ରେଣ୍ଡ ଲିଷ୍ଟର ତଦାରଖ କରିବାକୁ ସେମାନେ ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ଯେଉଁ ରହିଛନ୍ତି ଲ୍ୟାମ୍ପ ନିଆଁରୁ ଜଣେ କେମିତିଆ 95% ଜଳିଯିବ ଯେଉଁଟା ପ୍ରଶ୍ନ ଏବେ ଉଠାଇଛନ୍ତି ତାଙ୍କର ଆଇନଜୀବୀ ଯେ ଓକିଲ ରହିଛନ୍ତି। ତ ପୁଲିସ ଏହାକୁ ଗୋଟେ ଦୁର୍ଘଟଣା କହିକି ଚାପି ଦେବା ପାଇଁ ଚାହୁଁଛି ଏମିତି କିଛି ପ୍ରଶ୍ନ ଉଠାଇଛନ୍ତି ଓକିଲ। କିନ୍ତୁ ସତରେ କ'ଣ ଲ୍ୟାମ୍ପ ନିଆଁର 95% ଜଳିଯାଇଛି ନା ମିଛ କହୁଛନ୍ତି ପୁଲିସ? ନିଶ୍ଚିତ ଭାବରେ ଏହା ଉପରେ ତଦାରଖ ହେବା ଦରକାର। ତଦନ୍ତ ହେଲେ ନିଶ୍ଚିତ ଭାବରେ ସତ ଆଗକୁ ଆସିବ ବୋଲି ଜଣାପଡ଼ୁଛି। କାରଣ ଲ୍ୟାମ୍ପ ନିଆଁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ରହିଛି। କାରଣ ତାଙ୍କର 95% କୁହାଯାଉଛି ନିଆଁ କାରଣରୁ ଜଳିଥିବା କାରଣରୁ ହିଁ ହେଇଛି। ତ କେମିତି ଜଳିଲା, କେଉଁ ଭଳିଆ ଜଳିଲା, ମାନେ ଏମିତି ବହୁତ କିଛି କାରଣ ପଛରେ ରହିଛି ଯେଉଁଟା ବର୍ତ୍ତମାନ ସୁଦ୍ଧା କୌଣସି ପର୍ଦ୍ଦାଫାଶ ହୋଇପାରୁନି। ସତ ଆସିଲେ ନିଶ୍ଚିତ ଭାବରେ ଧରାପଡ଼ିବ କେମିତି ନିଆଁ ଲାଗିଥିଲା। ତ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଲ୍ୟାମ୍ପ ନିଆଁରୁ ସତରେ 95% ଜଳିଯିବ ନା ଯେଉଁ କିଲୋ ଯାହା କହୁଛନ୍ତି ଠିକ୍ କହୁଛନ୍ତି ନା ଭୁଲ କହୁଛନ୍ତି? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।